ସାଙ୍ଗମାନେ, welcome କରୁଛି ମୋ YouTube channel government education support. ଆଜି ଗୋଟେ ବଢ଼ିଆ ଇନଫର୍ମେସନ୍ ଅଛି। ତ ଆପଣମାନେ ଯଦି ମୋ ଚ୍ୟାନେଲ୍କୁ ନୂଆ ଆସନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ। ତ ଆଜି ଇନଫର୍ମେସନ୍ଟି ହେଉଛି, ତ ଆପଣମାନେ ଆଗକୁ ଆପଣମାନେ ଜାଣିଥିବେ, ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍ରେ ଡିପାର୍ଟମେଣ୍ଟରେ ଯେଉଁ ଯେକୌଣସି ଜାଗାରେ ହଷ୍ଟେଲ୍ ଅଛି, ତ ସେଇ ହଷ୍ଟେଲରେ ନର୍ସ ମାନେ ଆପଏଣ୍ଟମେଣ୍ଟ ହେବେ ବୋଲି ଆପଣମାନଙ୍କର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଆଉ ମଧ୍ୟ ସେଇ ଟାଇମ୍ରେ ଘୋଷଣା କରିଥିଲେ ରେଗୁଲାର ମୋଡ଼ ଜଏନିଂ ଟିଚର୍ର ହେବା ପାଇଁ ଆଉ ସ୍କିମାଟିକ୍ର ରେଗୁଲାରାଇଜେସନ୍ ହେବା ପାଇଁ ସେ ବି କହିଥିଲେ। ତ ସେଇଟା ତ ନିହାତି ଭାବରେ ଆଜିର ନୋଟିସ୍ ଦେଖନ୍ତୁ ଆପଣମାନଙ୍କର ଚିଠିଟି, decision implementation strategic of school and mass education department. ତ ନର୍ସ ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି? 300 ଷ୍ଟୁଡେଣ୍ଟରେ ହଷ୍ଟେଲରେ ଯଦି ଜଣେ ନାଖେ ଫିମେଲ୍ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ରହିବେ। ଆଉ ଗୋଟେ ଦେଖନ୍ତୁ, ଏକ୍ସଟ୍ରାକ୍ଟ ଅଫ୍ ଡିସିସନ୍। ଏଇଟା ଦେଖନ୍ତୁ, extract of decision in the high level meeting held on 21 August 2025 under chairperson. ତାମାନେ ଅଲରେଡ଼ି ଚିଠି ହେଇକି ମିଟିଂ ହେଇଯାଇଥିଲା। ତ ସେଇଟା ଆଜି 23/9ରେ ଚିଠିଟି ଆସିଛି। ଦେଖନ୍ତୁ, ତାହେଲେ ଆପଣମାନେ ଭାବୁଥିବେ ଆପଣଙ୍କର ରେଗୁଲେସନ୍ ନୋଟିସ୍ଟା କେବେ ଆସିବ ଆପଣଙ୍କର ଟିଚରସିପ୍ ପାଇଁ, ଯେଉଁମାନେ ବି ସ୍କିମାଟିକ୍ ପ୍ରାଇମେରୀ ଟିଚର୍ ଅଛନ୍ତି, କେବେ ରେଗୁଲାର ହେବ ଏଇ କଥାକୁ। ତ ନିହାତି ଭାବରେ ଏଥିରୁ ଜଣାପଡ଼ୁଛି ଆପଣମାନଙ୍କର ଜଲ୍ଦି ହିଁ ଆସୁଛି ଏଇଭଳିଆ ଚିଠି। ତ ନିହାତି ଭାବରେ ଆପଣମାନେ ବ୍ୟସ୍ତ ହେବେନି। ଧନ୍ୟବାଦ। ଏତିକି ଆଜିର ଇନଫର୍ମେସନ୍ ଥିଲା। ଜୟ ଜଗନ୍ନାଥ, ଜୟ ହିନ୍ଦ।